ପାଞ୍ଚ ମିନିଟ୍ ବସିଥିବ କି ନାହିଁ, ଏଠି ହଉ କିମ୍ବା ତା'ର କସ୍ମପଲି ଘରେ ହଉ, ଘନ ଘନ ଫୋନ୍। ଯଦି ସେ ନ ନ ଉଠେଇଲା ତା ଆସିଷ୍ଟାଣ୍ଟ, ତା ଆସିଷ୍ଟାଣ୍ଟ ନ ଉଠେଇଲା ଆଉ କାହା ଫୋନ୍, ଆଉ କାହା ନ ଉଠେଇଲେ ଡ୍ରାଇଭର ଫୋନ୍, ସମସ୍ତଙ୍କୁ ଫୋନ୍ କରି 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 ଅତିଷ୍ଠ ଲାଷ୍ଟ କହିବ, ତୁ ଯଦି ଫୋନ୍ ନ ଉଠେଇବୁ ମୁଁ ତୁମ ଘର ପାଖକୁ ଯିବି। ମୁଁ ଜାଣିନି କିଏ ଫୋନ୍ କରେ, ସେଟା କଲ୍ ରେକର୍ଡ଼ ଯାଞ୍ଚ କରାଗଲେ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ 300, 400, 500, 1000 ଥର କିଏ ଫୋନ୍ କରେ, କାହିଁକି ଫୋନ୍ କରେ, କ'ଣ ସ୍ୱାର୍ଥ ତା'ର ରହିଛି। ଯଦି ପ୍ରକୃତ ବନ୍ଧୁ ଏତେ ଥର କାହିଁ ଫୋନ୍ କରିବ, ସେ ନିଶ୍ଚୟ କହୁଛି କିଛି ସ୍ୱାର୍ଥ ରହିଛି ବୋଲି ସେ ଫୋନ୍ କରୁଛି ନା। ଦିନେ ଏମିତି ବି ହେଇଛି ଯେ ସେ ଆସିଛି, ଏ ଯେଉଁ 6-7 ଦିନ ତଳେ ପାଣି ଉଠାଇବା ପାଇଁ ଯାଇଛି, ଘରେ ଆମ ଇଣ୍ଡଷ୍ଟ୍ରିର ବହୁତ ଆଗଧାଡ଼ିର ସବୁ ଆର୍ଟିଷ୍ଟମାନେ ଥିଲେ, ମଜା ଗପ କରୁଥିଲେ, ଏଠି ଅଭଡ଼ା ଏଠି ରନ୍ଧା ହେଲା, ସମସ୍ତେ ଖାଇଲେ, ଅନ୍ନ ରନ୍ଧା ହେଇଥିଲା, କଦଳୀ ପତ୍ର ବସିକି ଖାଇଲେ। ସେ ବହୁତ ଭଲ ପାଏ ସବୁ ଜିନିଷ, ଖାଇବାକୁ ଭଲ ପାଏ, ଖୁଆଇବାକୁ ଭଲ ପାଏ। ହଠାତ୍ ଫୋନ୍ ଆସିଲା, କହିଲା ତୁ ଏବେ ଆସେ, ଏବେ ଆସେ ନହେଲେ ମୁଁ ଘର ପାଖରେ ପହଞ୍ଚିବି, ସମସ୍ତଙ୍କୁ ବ୍ୟସ୍ତ କରି ପକାଇଲା। ସତକୁ ସେ ତା ଘର ପାଖରେ ପହଞ୍ଚିବି ଗଲା, କହିଲା ଯଦି ଘର ପାଖରେ ତୁ ଯଦି ନ ଆସିବୁ ଏବେ ମୁଁ ଘର ଭିତରେ ପଶିବି ପିଲା ନେଇକିରି। ସେ ବ୍ୟସ୍ତ ହେଇକିରି ଗଲା, ମୁଁ କହିଲି ନା ଏଇଟା ବହୁତ ଅତିଷ୍ଠ ହେଇଗଲାଣି। ତା'ପରେ ବହୁ ବି ବହୁତ ଚେଷ୍ଟା କଲା, ହେଇପାରିଲାନି। ତା'ପରେ ମୁଁ ଦେଖୁଛି ତ ଏଇଭଳିଆ ସିଚୁଏସନ୍ ଯେ କିଏ ଫୋନ୍ କରିଥିଲା, କାହିଁକି ଫୋନ୍ କରିଥିଲା। ସେ ବେଳେବେଳେ କହେ ଯେ ମା ସେ ଡରଉଛି, ବ୍ଲାକମେଲ୍ କରୁଛି ମୋତେ, ତମେ ଜାଣିନ କ'ଣ ଭିଡ଼ିଓ ରଖିଛି। ମୁଁ କହିଲି ତୁ ଡର ନା, ଆମେ ସମସ୍ତେ ଅଛୁ, ତୋର ସମ୍ପୂର୍ଣ୍ଣ ପରିବାର ତୋ ସାଙ୍ଗରେ ଅଛନ୍ତି, ତୁ ଜମା ଡର ନା, ତୋର ସମସ୍ତେ, ତୋ ସ୍ତ୍ରୀ ଅଛି, ତୋର ବାପା ମା ଅଛନ୍ତି, ତୋ ଶାଶୁ ଶ୍ୱଶୁର ଅଛନ୍ତି, ତୋର ମଉସା ମାଉସୀ ଭଉଣୀ ଭାଇ ସମସ୍ତେ, ତୋର ଏଣ୍ଟର ଇଣ୍ଡଷ୍ଟ୍ରି ତୋ ସାଙ୍ଗରେ ଠିଆ ହେଇଛି, ଆପଣମାନେ ସମସ୍ତେ ତା ସାଙ୍ଗରେ ଠିଆ ହେଇଛନ୍ତି ଆଜି। ତୁ ଜମା ତୁ ବ୍ୟସ୍ତ ନା, ତୁ ସେ ଖରାପ ସଙ୍ଗତକୁ, ସେମାନେ ଯଦି ତୋତେ ଛାଡ଼ୁନାହାନ୍ତି ତୁ ନିଜେ ଛାଡ଼ିକି ଚାଲିଆ, କିଛି ହେବନି, ତୋର କେହି ଡରେଇ ପାରିବେନି, ମୁଁ ଜାଣିଛି ତୋର ଭିତରେ ସେତିକି ଷ୍ଟ୍ରେଙ୍ଥ ଅଛି। କହିଲା ହଁ ମା ହେବ। ସେଟା ତ ମୁଁ କହିପାରିବିନି, ମୁଁ ଆପଣଙ୍କୁ ଶୁଣୁଛି, ଆଉ କ'ଣ ସେଠି ତ ଏତେ ବଡ଼ ଇସ୍ୟୁ ହେଇଗଲା ପରେ ହେଇଥିବ ବି। ଯିଏ ଜଣେ କୋ ଆର୍ଟିଷ୍ଟ ସାମାନ୍ୟ ରୋଲ୍ କରିବା ପାଇଁ ଯିଏ ଆସିଥିବ, ଲେଡ଼ି ଆର୍ଟିଷ୍ଟ ଜଣେ, କାମ କଲା ପରେ ତା କାମ ସରିଗଲା, ସେ ଚାଲିଯିବା ଉଚିତ। ସେମିତି ଅନେକ ପୁଅ ଝିଅ ଅଛନ୍ତି, ସାଙ୍ଗ ହୁଅନ୍ତି, କାମ କରନ୍ତି, ପୁଣି କାମ ସରିଗଲା ଯେ ଯାହା ବାଟରେ ଯିଏ ଚାଲିଯାଆନ୍ତି। ପୁଅ ଝିଅ ସମ୍ପର୍କ କିଛି ନୂଆ କଥା ନୁହଁ, କିନ୍ତୁ ତା ମାନେ ନୁହେଁ ତୁମେ ଘର ଭିତରେ ପଶିବ, ଘରଟାକୁ ଉପରେ ଗୋଟେ ଛୋଟ ଛୁଆକୁ ବାପଠୁ ଅଲଗେଇ ଦେବ, ଆମମାନଙ୍କଠୁ ଦୂରେଇ ଦେଉଛ, ମୋ ପୁଅକୁ ଦୂରେଇ ଦେଉଛ ମୋଠୁ, ସିଏ ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି ସେମାନେ।